ଦେଖିଲୁ ଏ ଜମିରେ କ'ଣ ରୋଗ ପୋକ ଲାଗିଛି? ହଁ ଭାଇ, ମୋର ବିଲରେ ବି ଏପରି ରୋଗ ଲାଗିଛି, ମୁଁ ବି କିଛି ଜାଣିପାରୁନି। ଆଚ୍ଛା, ଏମିତି ରୋଗ ପୋକ ଲାଗିଲେ ଆମର ଅମଳ ବୁଡ଼ିଗଲା ଯେ, ଆମେ ଆମ ଛୁଆ ପିଲା ଭାସିଗଲେ। ସେଥିପାଇଁ ମୁଁ କାଲି ଆମ ଗ୍ରାମସଭାକୁ ଦେଖା କରିଥିଲି, ସେ ତାଙ୍କୁ ମଧ୍ୟ ଏ ଗଛ ନେଇକରି ଦେଖାଇଥିଲି। ଆଚ୍ଛା ଆଚ୍ଛା ଆଚ୍ଛା, ଗ୍ରାମସଭାକୁ ସେ ଗଛ ଯେଉଁ ଦେଖାଇଲେ, ସେ ଗ୍ରାମସଭାକୁ କ'ଣ କହିଲେ ନା କ'ଣ କିଛି ନାହିଁ? ସେ ଆଜି ଆସିବାକୁ କହିଥିଲେ। ଆଚ୍ଛା ଆଚ୍ଛା, ସ୍ପ୍ରେ ମେସିନ୍ ଧରିକିରି ମୁଁ ଆସିବାକୁ ଏଠି କହିଛନ୍ତି, ସ୍ପ୍ରେ ମେସିନ୍ ଧରିକିରି ମଧ୍ୟ ଆସିଛି। ଭଲ ହେବ, ରୁହ ମୁଁ ତାଙ୍କୁ ଫୋନ୍ କରେ, ସେ କ'ଣ କହୁଛନ୍ତି ଆସୁଛନ୍ତି କି ନାହିଁ ଦେଖିବା ଆଉ। ହଁ ହ୍ୟାଲୋ ଦିଦି, ମୁଁ ଏ ପ୍ଲାସ୍ ପୋଖରୀରୁ ବୈଶାଖ ମହାନ୍ତ କହୁଥିଲି ଆଜ୍ଞା। ହଁ, ଆସିବା କଥା ପରା ଆଜି ଏଠି, ଯେଉଁ ଆମର ଏ ପୋକ ଲାଗିଛି ଯେଉଁଠି। ହଁ ହଁ, ମୁଁ ତୁମ ଗାଁ ପାଖରେ ଅଛି, ତୁମେ ବିଲଟି ଥାଅ, ମୁଁ ଏଇନା ଯାଉଛି। ଆଉ ତୁମକୁ କହିଥିଲି ସ୍ପ୍ରେୟର୍ ଆଉ ପାଣି ଆଣିକି ରଖିଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଉ, ଦିଦି ନମସ୍କାର। ନମସ୍କାର, ଆସନ୍ତୁ ଆସନ୍ତୁ। ଆଚ୍ଛା ଆଚ୍ଛା, ଏଇ ବିଲ କି? ଏଇ ବିଲରୁ କାଲି ନେଇଥିଲ ଗଛ? ଏଠି ତ କାଣ୍ଡବିନ୍ଧା ଲାଗିଛି, କାଣ୍ଡବିନ୍ଧା ଲାଗିକି ପୁରା ନଷ୍ଟ କରିଦେବ ସବୁ ଆଉ। ଆଚ୍ଛା ଦିଦି, ଏ ଯେଉଁ କାଣ୍ଡବିନ୍ଧା ପୋକ ଦାଉରୁ କିପରି ରକ୍ଷା ପାଇବା ତାହା ଟିକେ ବୁଝେଇକିରି କହିଦିଅନ୍ତୁ। ଧାନ ଫସଲରେ କାଣ୍ଡବିନ୍ଧା ବା ଗଣ୍ଠି ପୋକ ଏକ ମୁଖ୍ୟ ପୋକ, ଏହା ଫସଲର ବହୁ କ୍ଷତି ଘଟାଇଥାଏ। ଆଚ୍ଛା ଦିଦି, ଏ କାଣ୍ଡବିନ୍ଧା ପୋକ ଗଛକୁ କେତେବେଳେ ଆଉ କେଉଁ ସମୟରେ ଆକ୍ରମଣ କରେ? ଏହି କାଣ୍ଡବିନ୍ଧା ପୋକ ଧାନ ଫସଲର ସବୁ ଋତୁରେ ଲାଗିଥାଏ। ଏହା ଧାନ ଗଛର ତଳିଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବହୁ କ୍ଷତି ଘଟାଇଥାଏ। ଏହି କାଣ୍ଡବିନ୍ଧା ପୋକ ଲାଗିଲେ କିପରି ଜାଣିବା? ଏହି ପୋକର ଶୁକଟି ଧାନ ଗଛର ତଳପଟେ ବା ଗଣ୍ଠି ପାଖରେ କଣା କରି ପଶେ ଏବଂ ମଞ୍ଜପତ୍ରଟିକୁ କୋରି ଖାଇଯାଏ, ଯାହାଦ୍ୱାରା ଗଛର ପତ୍ରଟି ହଳଦିଆ ପଡ଼ିଯାଏ ଏବଂ ଶୁଖି ମରିଯାଏ। ଯାହା ଟାଣିଦେଲେ ବାହାରି ଆସେ, ସେଥିରେ ବେଳେବେଳେ ଶୁକଟି ମଧ୍ୟ ଥିବାର ଦେଖିବାକୁ ମିଳେ। ଧାନ ଗଛର ଗଣ୍ଠି ଆସିବା ବେଳେ ଏହି ପୋକ ଲାଗିଲେ କେଣ୍ଡା ସମ୍ପୂର୍ଣ୍ଣ ଅଗାଡ଼ି ହୋଇଯାଏ ଏବଂ ବଗ ପକ୍ଷୀ ପରି ଧଳା ଦେଖାଯାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଧାନ ଫସଲରେ କାଣ୍ଡବିନ୍ଧା ପୋକ ଲାଗିଲେ କେମିତି ଜାଣିବା? ପୋକର ଶୁକ ଧାନ ଗଛର ନିମ୍ନ ଭାଗରେ ବା ଗଣ୍ଠି ପାଖରେ କଣା କରି ମଞ୍ଜପତ୍ରକୁ କୋରି ଖାଇଯାଏ, ଏହାଦ୍ୱାରା ମଞ୍ଜପତ୍ରଟି ହଳଦିଆ ପଡ଼ି ଶୁଖିଯାଏ, ଯାହା ଟାଣିଦେଲେ ବାହାରି ଆସେ, ସେଥିରେ ବେଳେବେଳେ ଶୁକଟି ଥିବାର ମଧ୍ୟ ଦେଖାଯାଏ। ଦିଦି, ଆମେ ଏହି ପୋକ ଦାଉରୁ କ'ଣ କଲେ ରକ୍ଷା ପାଇବୁ? ଏହି ପୋକ ତଳିଘେରାରେ ଲାଗିଥିଲେ ଏକର ପ୍ରତି 8-10 ଡିସିମିଲ ଜମିରେ ପଡ଼ିଥିବା ତଳିଘେରାର 800 ଗ୍ରାମରୁ 1 କେଜି କାଠା ଫାଇଡ଼ୋକ୍ଲୋରାଇଡ଼ ଦାନାଦାର 1 କେଜି ବାଲିରେ ମିଶାଇ ତଳି ଉପାଡ଼ିବାର 4-5 ଦିନ ପୂର୍ବରୁ ପ୍ରୟୋଗ କରିବା ଦରକାର। ନଚେତ୍ ତଳି ଉପାଡ଼ି ରୋଇବା ପୂର୍ବରୁ ପ୍ରତି ଲିଟର ପାଣିରେ କ୍ଲୋରୋପାଇରିଫସ୍, ଟ୍ରାଇଜୋଫସ୍ ବା ମୋନୋକ୍ରୋଟୋଫସ୍ 2 ମିଲି 1 ଲିଟର ପାଣିରେ ଗୋଳାଇ ଚାରାକୁ 1 ଘଣ୍ଟା ବୁଡ଼ାଇ ରହିବା ଦରକାର। ଏବେ ତ ଗଣ୍ଠି ଅବସ୍ଥା ଆସିଗଲାଣି, ତାହେଲେ କ'ଣ କରାଯିବ? ଗଣ୍ଠି ଅବସ୍ଥାରେ କାଣ୍ଡବିନ୍ଧା ପୋକ ଲାଗିଲେ ଟ୍ରାଇଜୋଫସ୍ ବା କ୍ଲୋରୋପାଇରିଫସ୍ ଏକର ପ୍ରତି 400 ମିଲି ହିସାବରେ 200 ଲିଟର ପାଣିରେ ଗୋଳାଇ ସ୍ପ୍ରେ କରିବା। କାଣ୍ଡବିନ୍ଧା ପୋକ ଦାଉରୁ ଧାନ ଫସଲକୁ ରକ୍ଷା କରିବା ପାଇଁ କ'ଣ କରିବା ଦରକାର? କାଣ୍ଡବିନ୍ଧା ପୋକ ଦାଉରୁ ଧାନ ଫସଲକୁ ରକ୍ଷା କରିବାକୁ ହେଲେ ଟ୍ରାଇଜୋଫସ୍ କିମ୍ବା କ୍ଲୋରୋପାଇରିଫସ୍ ଏକର ପ୍ରତି 400 ମିଲି ହିସାବରେ 200 ଲିଟର ପାଣିରେ ଗୋଳାଇ ସ୍ପ୍ରେ କରିବା ଆବଶ୍ୟକ। ଆଚ୍ଛା ଦିଦି, ଆମେ କେଉଁ କିସମର ଧାନ କରିଲେ କାଣ୍ଡବିନ୍ଧା ପୋକରୁ ରକ୍ଷା ପାଇପାରିବ? ଲଲାଟ, ଖଣ୍ଡଗିରି ବା IR 36 ଏହିପରି କିସମର ଧାନ ଫସଲ କଲେ ଆମେ ଏଇ କାଣ୍ଡବିନ୍ଧା ପୋକ ଦାଉରୁ ନିଶ୍ଚିନ୍ତ ଭାବେ ରକ୍ଷା ପାଇପାରିବା। ବୈଶାଖ ବାବୁ, କାଲି ଯେଉଁ ଧାନ ଗଛ ନେଇକି ଆସିଥିଲ, ଆମେ ତା ଦେହରେ କାଣ୍ଡବିନ୍ଧା ପୋକ ଦେଖିଥିଲେ। ମୁଁ ତୁମ ପାଇଁ ଟ୍ରାଇଜୋଫସ୍ ଆଣିଛି, ସେ ଧାନ ଗଛରେ କେତେ ପାଣି ଆଣିଛ? 5 ଲିଟର ପାଣି।
আচ্ছা এটা লিটর কু 2 ml হিসাবে 5 লিটর পানি রে 10 ml আকু মিশ্রণ করিবা মিশ্রণ করি কি সে স্প্রেয়ার মেশিন নে পুরেবা আয়া ଚାଲନ୍ତୁ ମୋ ଜମିରେ କ'ଣ ରୋଗ ଲାଗିଛି ଟିକେ ଦେଖିଦେବେ ଆସିବେ ହଉ ଚାଲ ତୁମ ଜମି ଆଡ଼େ ବି ଟିକେ ଦେଖି ଆସିବା ଚାଲନ୍ତୁ ଦେଖନ୍ତୁ ଏଇସବୁ ଧାନ ଗଛରେ ଏଇ ଯେଉଁ ପତ୍ର ଅଗପଟୁ ପୋଡ଼ି ପୋଡ଼ି ଯାଉଛି ଦେଖନ୍ତୁ ଟିକେ କ'ଣ ହେଇଛି ଟିକେ ଦେଖିଦିଅନ୍ତୁ ଏଥିରେ ପତ୍ର ପୋଡ଼ା ରୋଗ ଲାଗିଛି ଏହି ରୋଗ ସାଧାରଣତଃ ଖରିଫ ଋତୁରେ ଲାଗେ ଏହା ଏକ ବୀଜାଣୁ ଜନିତ ରୋଗ ଏ ଧାନ ଗଛରେ ଏମିତି ପତ୍ରପୋଡ଼ା ରୋଗ ଦେଖିଲେ ଆମେ ଜାଣିବା କେମିତି ଅନୁକୂଳ ପାଣିପାଗରେ ଏହି ପତ୍ରପୋଡ଼ା ରୋଗ ମୁଖ୍ୟତଃ ତଳିଘେରାଠାରୁ ଆରମ୍ଭ କରି ପିଲ ଦେବା ପର୍ଯ୍ୟନ୍ତ ଧାନ ଫସଲରେ ଲାଗିଥାଏ ପ୍ରଥମେ ପତ୍ରରେ ଧାର ଆଗ ଆଡ଼ୁ ହଳଦିଆ ପଡ଼ି ଶୁଖିଯାଏ ପରେ ପତ୍ରଟି ଅଗ ଆଡ଼ୁ ଶୁଖିଯାଇ ମୋଡ଼ି ହୋଇଯାଏ ଯଦି ଏହା ଅଧିକ ପରିମାଣରେ ଆକ୍ରାନ୍ତ ହୁଏ ତାହେଲେ ଫସଲ 10% କମିଯିବାର ଆଶା ଥାଏ ଏ ପତ୍ରପୋଡ଼ା ରୋଗ ହେଲେ ଆମେ କେମିତି ଫସଲକୁ ରକ୍ଷା କରିପାରିବା ଏହି ରୋଗ ହେଲେ ପ୍ରଥମେ ଜମିରୁ ପାଣି କାଟିଦେବା ଦୁଇରେ ୟୁରିଆ ସାର କରିବା ବନ୍ଦ କରିବା ବା ଅଳ୍ପ ଅଳ୍ପ କରି 2-3 ଥରରେ ପ୍ରୟୋଗ କରିବା ଜମିରେ ଯେତିକି ପରିମାଣର ପଟାସ ପକାଇବା କଥା ତାଠାରୁ ଏକର ପ୍ରତି 10-15 kg ଅଧିକ ପଟାସ ପ୍ରୟୋଗ କରିବା ଆବଶ୍ୟକ ସ୍ଥଳେ ପ୍ଲାଣ୍ଟୋମାଇସିନ୍ 1 gram ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ 0.1 gram ସହିତ କପର ଅକ୍ସିକ୍ଲୋରାଇଡ଼୍ 1.5 gram ପ୍ରତି ଲିଟର ପାଣିରେ ଗୋଳାଇ ସ୍ପ୍ରେ କରିବା ଏଥିରେ କେଉଁ କିସମର ବିହନ କଲେ ପତ୍ରପୋଡ଼ା ରୋଗ ପାଇଁ କେଉଁ ଔଷଧ ବ୍ୟବହାର କରାଯାଏ ପ୍ଲାଣ୍ଟୋମାଇସିନ୍ 1 gram ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ 0.1 gram ସହିତ କପର ଅକ୍ସିକ୍ଲୋରାଇଡ଼୍ 1.1 gram ପ୍ରତି ଲିଟର ପାଣିରେ ସ୍ପ୍ରେ କରିବା ରୋଗ ହେବନି ଆମେ ଅଜୟ IR64 ସ୍ୱର୍ଣ୍ଣ ଏବଂ ଆଶା ଆତି ବିହନ ଲଗାଇଲେ ଏହି ରୋଗ ପୋକ ଦାଉରୁ ରକ୍ଷା ପାଇବା ଦିଦି ଆପଣଙ୍କ ସହାୟତାରେ ବହୁତ କିଛି ଜ୍ଞାନ ପାଇଲୁ ତେଣୁ ଆପଣଙ୍କୁ ବହୁତ କିଛି ଧନ୍ୟବାଦ ନମସ୍କାର କରୁଛୁ ନମସ୍କାର ମୁଁ ତାହେଲେ ଏବେ ଆସୁଛି ଆଜ୍ଞା